ହାଇବା କେମିତି ଅଛି? ଏକଦମ ସୁପର। କେମିତି ଅଛି? ଭଲ ଭଲ ଚିଲି ମାନିଛି ନା ପଟିଆର। ମାନେ ପଟିଆର ନମ୍ବର 1 ଆନ୍ସର। ବଢିଆ ହେଇଛି ମଟନ ବିରିୟାନୀ। ମଟନ ବିରିୟାନୀ ଲାଉଟି। ଲାଉଟି କବାବ। ବିଡି କବାବ। ମୁଁ ତ ଅଧା ଫିନିଶ କରିସାରିଲେ। ଦେଖ। बहुत बढ़िया है। बढ़िया माने बहुत बढ़िया। वो जाओ छ खाइबी प्लेट प्रा शेष हो गेलन। अब दिखे राइस खोला बगे खाइबू। एटा टिकके ना मुने माने एमिति कर रहा हो। आओ आइसो है तो कोन केम दी खोलू खाइबा। टेस्टी ଭୋକ ସମ୍ଭାଳି ହଉନି। ଗୋଟେ ପ୍ଲେଟ୍ ପୁରା ଖାଇକି ସବୁ ଖାଇଦେବି କିଛି ବଳିବନି। କିଛି ବଳିବନି ମୋଠୁ କିଛି ବଳିବ। ମୁଁ ନନଭେଜ ଜଲ୍ଦି ଖା। ହ୍ୟାଲୋ ଗୁଗୁ ଆଜି ମାଡ଼ ଖାଇଛି ଦେଖ କେମିତିକା ଦେଖାଯାଉଛି। କାଳିଆ ଭୁଆ ଦୁଷ୍ଟ ଟାଇମ୍ ହେଉଥିଲା ବହୁତ ଦୁଷ୍ଟ ଟାଇମ୍ ହେଉଥିଲା ପୁଣି କୋଉଠି କୋଉଠି ତୁ ବାଡ଼େଇଥିଲି ତମେ ଦୁଷ୍ଟ କାଇଁ ହେଉଛ? ମୁଁ ବାଡ଼େଇଛି କଥା ହଉନି ତମ। ହଉ ଠିକ୍ ଅଛି ତାହେଲେ ଘରକୁ ପଳେଇବା। ଠିକ୍ ଅଛି ଚାଲ ନା ମୋତେ କଥା ହବନି ମୋ ସାଙ୍ଗରେ କଥା ହବନି ମନା କରିଛ। ଯିବ ଯଦି ତାହେଲେ ମୋତେ ଗୋଟେ ଗେଲୁ ଘର ସରି କହିବା ମୁଁ ଦୁଷ୍ଟ ହେବିନି ଆଉ କହିବ ନା କହିବନି କହିବ ନା କହିବନି କହିଲେ ଯିବ ନକଲେ ଯିବନି ଭଲସେ କୁହ ସରି କୁହ ବାପା ସରି ଆଉ ଦୁଷ୍ଟ ବି କରିବିନି ଗେଲୁ। ଏ ଦି ଜଣ ଝଗଡା କରୁଛନ୍ତି ଗେମ୍ ପାଲେ ଯିବେ କି ଯିବେନି ଆଉ ଏ ଦି ଜଣ ତାଙ୍କ ଦୁନିଆରେ ପୁରା ହଜି ଯାଇଛନ୍ତି। ମୋଟା ହଉନି ସେ ପିଲା ଏତେ ମୋଟା ହଉନି ଯାହା ଖାଉଛି ସବୁ ଏମିତି କରିକି ସବୁ ଯାଉଛି। ଦେଖ ଫୁଲେଇ ଆଉ ଗୋଟେ ଫୁଲେଇ ପୁରା ପୁରା ଭିଜି ଅଛି ଶୁଣୁ ବି ନାହିଁ କଣ କହୁଛି କଣ ନାହିଁ ଗୁଟୁଲ ଶୁଣୁ ବି ନାହିଁ କଣ କହୁଛି କଣ ନାହିଁ କିଛି ଶୁଣୁନି ହେଇଥାନ୍ତା। ଗୁଟୁଲ ସୋନିଆ ଖେଳିଥାନ୍ତା ପ୍ଲିଜ୍ ଖେଳିଥାଏ।
Thank you.
ଖୋଲୁଡ଼ା ଇଚ୍ଛା ହବ ହାତ ଖୋଲି ନେଇ ଆସ Candy house. ଦୁଷ୍ଟ ପିଲା ମୁଁ ଏଇଟା ନେବି ଏୟାରପୋର୍ଟରେ ବଢିଆ ବଢିଆ ଲଲିପପ୍ ୱାଓ ଏଇଟା ବଡ଼ ଦେଖାଉଛି ମାମା ଦେଖନ୍ତୁ ଏଇଟା ଭଲ ଲାଗିବ କଫିଟା ଭଲ ଲାଗିବ ବଢିଆ ଲାଗିବ କଫିଟା ବି ବଢିଆ ଲାଗିବ ମିଶେଇକି ମିଳିବ କିନ୍ତୁ ମତେ ସେଟା ପସନ୍ଦ ନୁହେଁ ମତେ ସେଟା ପସନ୍ଦ ନୁହେଁ ଠିକ ନିଅ ରୂପାଲି ଆମ ପାର୍କିଂ ଏରିଆରେ ଡ୍ୟାନ୍ସ କରୁଥିଲା ଏବେ ମିସ୍ କରିଦେଲି କର କର ହଁ ପକ୍ଷୀ ତ ସୋନିଆର ଗୁଡ଼ୁର ବାଡ଼ା ବାଡ଼ି ହେଇକି ଦୁଷ୍ଟ ସୋନିଆକୁ ବାଡ଼େଇଛୁ ସୋନିଆର ତାର କଥାବାର୍ତ୍ତା ହଉନାହାନ୍ତି ସୋନିଆର ତାର କଥାବାର୍ତ୍ତା ହଉନାହାନ୍ତି ମତେ ଟିକେ ସାନିଟାଇଜ୍ ସେ ଚକୋଲେଟ୍ ଖାଇବ ବୋଲି ଆଗ ଆସିକି ପକୁଡ଼ୁଛି ହଁ ମୁଁ ମତେ ଦବ ମତେ ବି ମତେ ବି